ଆଜି ଏମିତି କିଛି ଘଟିଲା, ମୁଁ ହଠାତ୍ ଘର ଛାଡ଼ି ଚାଲିଗଲି। ପୁଅ ପଛରୁ ଡାକିଲେ ମଧ୍ୟ ମୁଁ ଶୁଣିଲି ନାହିଁ, ଆଗକୁ ଚାଲିଗଲି। ଦେଖ, ମୁଁ ଘର ଛାଡ଼ି ଯାଉଛି। କାହିଁକି ଯାଉଛି ମୁଁ କାରଣ ପଛରେ କହିବି। ଆଜି ମୋ ମନ ଦୁଃଖ ହେଇଛି। ଆଜି ସକାଳେ ମୁଁ ରୋଷେଇ କରିଥିଲି ବାବୁ ପାଇଁ। ଓଟ୍ସ କ୍ଷୀରି କରିଥିଲି, ତା'ର ଫେଭରାଇଟ୍ ବୋଲି। ସିଏ କ୍ଷୀରି ଖାଇବାକୁ ପସନ୍ଦ କରୁଥିଲା। ମୁଁ ସକାଳୁ କ୍ଷୀରି ବନେଇ ଦେଇଥିଲି। 2 ଗ୍ଲାସ୍ ପାଣି ମନ ଇଚ୍ଛା ଢାଳି ଦେଇଥିଲି କଢ଼େଇରେ, ଆଉ କଢ଼େଇରୁ ଗରମ ପାଣି 2 ଗ୍ଲାସ୍କୁ ଅଧା ଅଧା ବାହାର କରିଦେଇଥିଲି। ଗୋଟେ ଗ୍ଲାସ୍ରେ ହର୍ଲିକ୍ସ ଗୋଳିଥିଲି, ଆଉ ଗୋଟେ ଗ୍ଲାସ୍ରେ ମୁଁ ଅମୁଲ ପାଉଡ଼ର ଗୋଳିଥିଲି। କାହିଁକିନା କ୍ଷୀର ନଥିଲା, ଅମୁଲ ଗୋଳିକି ମୁଁ କ୍ଷୀରି ବନେଇବି। ଅମୁଲ ପାଉଡ଼ରରେ ଯେଉଁ କ୍ଷୀରଟା ବନେଇଥିଲି, କଢ଼େଇରେ ଅଳ୍ପ ପାଣି ଥିଲା ସମୟରେ ଢାଳି ଦେଇଥିଲି। ସେ କ୍ଷୀର ଫୁଟିଲା ବେଳେ ମୁଁ ଲୁଣ ଆଉ ଚିନି ପକାଇଥିଲି। ଲୁଣ, ଚିନି, ନଡ଼ିଆ କୋର ଟିକେ ପକାଇଥିଲି, ଆଉ ଓଟ୍ସ ପକାଇ ଦେଇଥିଲି। କ୍ଷୀର ଫୁଟିଲା ପରେ ଓଟ୍ସ ପକାଇ ମୁଁ ଘାଣ୍ଟିଥିଲି। କ୍ଷୀରିଟା ବହୁତ ଭଲ ହେଇଥିଲା। ପତଳା ହେଇଥିଲା, କିନ୍ତୁ ବହଳିଆ ହେଇଯାଇଥିଲା। ଯେତେବେଳେ ଥଣ୍ଡା ହେଇଥିଲା ବହଳିଆ ହେଇଯାଇଥିଲା। ସେ ଖାଇବ ବୋଲି ମୁଁ ତାକୁ ଥଣ୍ଡା କରିଦେଇଥିଲି। ଓଟ୍ସ କ୍ଷୀରି ଆଉ ହର୍ଲିକ୍ସ ଖାଇକି ପାଠ ପଢ଼ାରେ ବସିବ ବୋଲି। ପାଠ ପଢ଼ା ସମୟରେ ପାଠ ପଢ଼ିବା ଦରକାର, ସେଥିପାଇଁ ପାଠ ପଢ଼ୁଥିଲା। ପାଠ ପଢ଼ିବା ପରେ ସେ କ'ଣ କାରନାମା କରୁଛି ଦେଖନ୍ତୁ। ସେ ଯାଇକି ମୋର ଚଉଁରାକୁ ଚପଲ ପିନ୍ଧି ଛୁଇଁଛି, ଆହୁରି ମୋର ଧୂପ କୁଞ୍ଚା ଷ୍ଟିଲ୍ରେ ଭାଙ୍ଗି ଦେଇଛି। ସେ ଷ୍ଟିଲ୍ଟାକୁ ପୁଣି କହୁଛି କାଦୁନି ତିଆରି କରିଦେଇ, ତୁ ବ୍ୟସ୍ତ ହେନା। ମୁଁ ଘରେ ରହିବି ନା ଘର ଛାଡ଼ି ଚାଲିଯିବି।